ମହାତ୍ମା ଗାନ୍ଧୀ ମାର୍ଗରେ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଯେଉଁ ଉତ୍ସବ ଅନୁଷ୍ଠିତ ହେବା ପାଇଁ ଯାଉଛି ତା ମହାସମାରୋହରେ ଅନୁଷ୍ଠିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେବେ ଏବଂ ସେଥିପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ରହିଛି ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, ସବୁ ବ୍ୟବସ୍ଥା କରାଯାଉଛି। ସିକ୍ୟୁରିଟି ବ୍ୟବସ୍ଥା ଆପଣଙ୍କର କମିଶନର ପୋଲିସ କିମ୍ବା ଡିଜି ପୋଲିସ କହିବେ, କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ସର୍ବତୋ ଭାବେ ଉଦ୍ୟମ କରାଯାଉଛି ଏ ଉତ୍ସବ ଅତ୍ୟନ୍ତ ସଫଳ ହେବ। ଏବଂ ଯେଉଁ କଥା ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସରକାର ହର୍ ଘର ତିରଙ୍ଗା, ସେ ଉପଲକ୍ଷେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଦେଶ ମାତୃକା ପ୍ରତି ସମର୍ପଣର ଭାବ ଉଦ୍ରେକ କରିବା ପାଇଁ ଯେଉଁ ପ୍ରକାର ଉତ୍ସବର ଆବଶ୍ୟକତା ରହିଛି ସେହି ଅନୁଯାୟୀ ବ୍ୟବସ୍ଥା କରାଯାଉଛି। ଆପଣ କାଲି ଦେଖିପାରିବେ। ଆପଣମାନେ ଜାଣିଛନ୍ତି ଆମ ରାଜ୍ୟର ଇତିହାସ କେତେ ଗରିଆନ ଏବଂ ଆମର ଭାଷା ଆମର ସଂସ୍କୃତି ଏ ସବୁକୁ ଉପଲକ୍ଷ କରି ଆସନ୍ତାକାଲି ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଉଛି ସେଥିରେ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଆ ଭାବାବେଗର ମଧ୍ୟ ଆପଣମାନେ ତାର ପ୍ରତିଫଳନ ଦେଖିବେ।